ଶିବଲିଙ୍ଗ ଉପରେ ପାଦ ରଖିଥିବା ଏହି ଭକ୍ତ କିଏ ଥିଲେ? ଆନ୍ଧ୍ରପ୍ରଦେଶର ଶ୍ରୀକାଳାହସ୍ତିର ଘନ ଜଙ୍ଗଲ ଭିତରେ ତିନ୍ନ ନାମର ଏକ ଭୋଳା ଶିକାରୀ ରହୁଥିଲା। ଦିନେ ଶିକାର ଖୋଜୁଥିବା ବେଳେ ସେ କାଳାହସ୍ତି ପାହାଡ଼ର ଚୂଡ଼ାରେ ପହଞ୍ଚିଲା। ସେଠାରେ ସେ ଏକ ପୁରୁଣା ଶିବଲିଙ୍ଗ ଦେଖିଲା। ଶିବଲିଙ୍ଗକୁ ଦେଖିଥିବା ମାତ୍ରେ ତିନ୍ନର ମନରେ ଗହୀର ବିଶ୍ୱାସ ଜାଗି ଉଠିଲା ଯେ ଏଇ ମୋର ଭଗବାନ। ତାକୁ ଲାଗିଲା ଯେ ତାର ଆରାଧ୍ୟ ଏଠାରେ ଏକାକୀ ଓ ଭୋକିଲା ଅଛନ୍ତି ଆଉ ତାଙ୍କୁ ଶାସ୍ତ୍ରର କୌଣସି ଜ୍ଞାନ ନଥିଲା। ସେଥିପାଇଁ ସେ କୌଣସି ବିଧିବିଧାନ ନୁହେଁ, ନିଜର ନିଷ୍କପଟ ଭକ୍ତିରେ ମହାଦେବଙ୍କ ସେବା କରୁଥିଲେ। ସେ ପ୍ରତିଦିନ ସ୍ୱର୍ଣ୍ଣମୁଖୀ ନଦୀରୁ ମୁଖରେ ପାଣି ଭରି ଆଣୁଥିଲା ଆଉ ଶିବଲିଙ୍ଗକୁ ସ୍ନାନ କରାଉଥିଲା। ସବୁଠୁ ସ୍ୱାଦିଷ୍ଟ ମାଂସ ଭୋଗ ଲଗାଉଥିଲା। ସେ ମାଂସକୁ ଆଗେ ନିଜେ ଚାଖି ଦେଖୁଥିଲା, ଯେମିତି ତାର ଭଗବାନଙ୍କ ପାଇଁ କୌଣସି ଖରାପ ଅଂଶ ନା ପଡ଼ୁ। ମନ୍ଦିରର ବିଦ୍ୱାନ ପୂଜାରୀ ଶିବଗୋଚିଆରଙ୍କୁ ଏସବୁ ଅପବିତ୍ର ଲାଗୁଥିଲା। ସେ ଏହି ପ୍ରକାରର ପୂଜା ଦେଖି ଦୁଃଖୀ ହେଉଥିଲେ। ସେ ପ୍ରତିଦିନ ଶିବଲିଙ୍ଗକୁ ପୁଣି ଶୁଦ୍ଧ କରୁଥିଲେ। କିନ୍ତୁ ଦିନେ ରାତିରେ ମହାଦେବ ତାଙ୍କର ସ୍ୱପ୍ନରେ ଆସି କହିଲେ, "କାଲି ଲୁଚିକରି ଏହି ଶିକାରୀର ସତ୍ୟ ପ୍ରେମ ଦେଖ।" ପରଦିନ ପୂଜାରୀ ମନ୍ଦିର ପଛରେ ଲୁଚି ରହିଥିବା ବେଳେ ମହାଦେବଙ୍କ ଲୀଳାରେ ଶିବଲିଙ୍ଗର ଡାହାଣ ଆଖିରୁ ରକ୍ତ ବାହାରିବା ଆରମ୍ଭ ହେଲା। ଏହା ଦେଖି ତିନ୍ନର ହୃଦୟ ଫାଟିଗଲା। ସେ ଜଡ଼ିବୁଟି ଲଗାଇଲା, କିନ୍ତୁ ରକ୍ତ ବନ୍ଦ ହେଲା ନାହିଁ। ଶେଷରେ ସେ ଭାବିଲା, ଆଖି ବଦଳରେ ଆଖି ହିଁ ଏକମାତ୍ର ଉପାୟ। ସେ ବିନା ଭୟରେ ନିଜର ତୀର ଦ୍ୱାରା ନିଜର ଡାହାଣ ଆଖି ବାହାର କରି ଶିବଲିଙ୍ଗରେ ଅର୍ପଣ କରିଦେଲା। ଚମତ୍କାର ଭାବେ ରକ୍ତ ବନ୍ଦ ହେଲା। କିନ୍ତୁ ସେହି ସମୟରେ ଅନ୍ୟ ଆଖିରୁ ମଧ୍ୟ ରକ୍ତ ବାହାରିବା ଆରମ୍ଭ ହେଲା। ନିଶ୍ଚୟ କରିଦେଲା ଯେ ସେ ନିଜର ଦ୍ୱିତୀୟ ଆଖି ମଧ୍ୟ ଦାନ କରିବ। ତାକୁ ଭୟ ଲାଗୁଥିଲା ଯେ ଅନ୍ଧ ହେଇଗଲେ ସେ କେମିତି ଜାଣିବ ଆଖି ଠିକ୍ ଜାଗାରେ ଲାଗିବ କି ନାହିଁ। ନିଜର ପାଦ ଶିବଲିଙ୍ଗର ସେହି ଆଖି ଉପରେ ରଖିଦେଲା, ଯେଉଁଥିରୁ ରକ୍ତ ବାହାରୁଥିଲା। ଆଉ ପରେ ନିଜର ଦ୍ୱିତୀୟ ଆଖି ମଧ୍ୟ ବାହାର କରି ମହାଦେବଙ୍କ ଚରଣରେ ଅର୍ପଣ କରିଦେଲା। ନିଜର ସବୁକିଛି ଦାନ କରିଦେଇଥିବା ଏହି ଅନ୍ଧ ଶିକାରୀର ପରମ ଭକ୍ତି ଦେଖି ସ୍ୱୟଂ ମହାଦେବ ପ୍ରକଟ ହେଲେ। ସେ ତିନ୍ନକୁ ଗଳେ ଲଗାଇ ତାଙ୍କର ଦୁଇ ଆଖି ଫେରାଇ ଦେଲେ ଆଉ ତାଙ୍କୁ କନ୍ନାପ ନାମ ଦେଲେ। ଯେଉଁ ସ୍ଥାନରେ ତିନ୍ନପା ଏହି ମହାବଳିଦାନ ଦେଇଥିଲେ, ସେହି ସ୍ଥାନ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀକାଳାହସ୍ତି ବୋଲି ପ୍ରସିଦ୍ଧ। ଭଗବାନ ଶିବଙ୍କ ସତ୍ୟ ଭକ୍ତ ହେଲେ କମେଣ୍ଟରେ ଲେଖନ୍ତୁ, ହର ମହାଦେବ।